ଆସନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ସୁବିଚାର। ଗୋଟିଏ ବିଛଣାରେ 2 ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ଶୟନ କକ୍ଷରେ ଆଲମାରି ନୈଋତ୍ୟ ବା ଦକ୍ଷିଣକୁ ଖୋଲିବା ଠିକ ନୁହେଁ। ଯଦି ଆଲମାରିରେ ଟଙ୍କା, ଗହଣା ଆଦି ରହିଥାଏ, ତାହା ଏପରି ରଖିବା ଉଚିତ ନୁହେଁ। ଦକ୍ଷିଣକୁ ଛାଡ଼ି ଅନ୍ୟ ଦିଗକୁ ମୁହଁ ରଖିବା ଉଚିତ। ବିଛଣାରେ ଶୋଉଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ। ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ।